ସଫଳତା କର୍ତ୍ତବ୍ୟ ଆଗରେ ଦେଖାଯାଏନି ଆଉ କିଛି। ଯେବେ ପ୍ୟାସ ନାଗରେ ଛିଡ଼ା ହୋଇଥିବା ପ୍ରତିଟି ପ୍ରାଚୀର ଭାଙ୍ଗେ, ମନର ପଞ୍ଜୁରୀରେ କଏଦ ସ୍ୱପ୍ନ ଯେବେ ଡେଣା ଖୋଲି ଉଡ଼େ, ଏସବୁ କଥା ସେଲିନାଙ୍କ କ୍ଷେତ୍ରରେ ସଠିକ୍ ବସିବ। କାରଣ ପୁରୁଷଙ୍କ ପେଶା ଭାବେ ନା ପାଇଥିବା ଫଟୋଗ୍ରାଫିରେ ସେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ସେ ଗଢ଼ିଛନ୍ତି ଏକ ନୂଆ ଦୁନିଆ। ଛୋଟବେଳୁ ଫଟୋଗ୍ରାଫି ପ୍ରତି ରୁଚି ରଖିଥିବା ସେଲିନା ଏବେ ସେଥିରେ କ୍ୟାରିୟର କରିବାକୁ ଅଗ୍ରସର। ନିଜର କିଛି ସହଯୋଗୀଙ୍କୁ ନେଇ ଗଢ଼ିଛନ୍ତି ଏକ ଗ୍ରୁପ୍ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ୱେଡିଂ କିମ୍ବା ଇଭେଣ୍ଟ ଫଟୋଗ୍ରାଫିରେ ନିଜ ଯାଦୁ ଦେଖାଉଛନ୍ତି। ଫଟୋଗ୍ରାଫି ଗୋଟେ ବହୁତ ଭାଷ୍ଟ ପ୍ରଫେସନ୍, ଯାହାକି ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର୍ରେ ଫଟୋଗ୍ରାଫର୍ସ ଅଛନ୍ତି। ତ ମାନେ ଗୋଟେ ୟୁନିକ୍ନେସ୍ ସବୁ ଫଟୋଗ୍ରାଫର୍ସରେ ଅଛି, ବଟ୍ ମୁଁ ଚାହେଁ କି ମୋର ଯେଉଁ ୟୁନିକ୍ଟା ଅଛି ମୁଁ ସମସ୍ତଙ୍କ ପାଖକୁ ପହଞ୍ଚାଏ, ବିକଜ୍ ମୁଁ ଚାହେଁ କି ମୋର ଯେଉଁ କ୍ଲିକ୍ଟା ସେଇଟା ସମସ୍ତଙ୍କଠୁ ଡିଫରେଣ୍ଟ ଥାଏ। ତ ସେଇ ଜିନିଷଟା ମୁଁ ବିଲିଭ୍ ଏହା ହିଁ କରେ କି ମୁଁ ଯେତେବେଳେ ବି ଯେଉଁଠି ବି ଫଟୋ ଉଠାଏ ମୁଁ ଚାହେଁ କି ମୁଁ ମୋର ମାଇଣ୍ଡକୁ 100% ୟୁଜ୍ କରେ, ରାଦର ଦେନ୍ ଟେକ୍ନିକାଲ୍ ସ୍କିଲ୍ସ। ଅଫକୋର୍ସ ଟେକ୍ନିକାଲ୍ ସ୍କିଲ୍ସ ତ ସମସ୍ତଙ୍କୁ ଜରୁରୀ, ବଟ୍ ଦ ଥିଙ୍ଗ ଇଜ୍ କି ମେନ୍ ଥିଙ୍ଗ ଇଜ୍ ମାଇଣ୍ଡ ଆଣ୍ଡ ୟୋର୍ ସ୍କିଲ୍ସ ଓନ୍ଲି। ତ ସେଇ ଜିନିଷ ରାଜଧାନୀର ସେଲିନାଙ୍କ ସଫଳତା ଗାଡ଼ିର ଇଞ୍ଜିନ୍ ସାଜିଛନ୍ତି ତାଙ୍କ ପରିବାର। ଜୀବନର ପ୍ରତିଟି ପାହାଚରେ ତାଙ୍କ ସହ ଛାଇ ଭଳି ଛିଡ଼ା ହୋଇଛନ୍ତି ପରିବାର ସଦସ୍ୟ। ତାଙ୍କ ନିଆରା ରୁଚିକୁ ନେଇ ନା କେବେ ପ୍ରଶ୍ନ ଉଠାଇଛନ୍ତି, ନା କେବେ ସଫଳତାକୁ ନେଇ ସନ୍ଦେହ କରିଛନ୍ତି। ଝିଅର ରୁଚି ଆଉ ନୂଆ ଦୁନିଆକୁ ସେମାନେ ବି ଆପଣାଇ ନେଇଛନ୍ତି। ତଥାପି ଆମେ ଭଗବାନଙ୍କ ଉପରେ ଭରସା ରଖିକିରି, ପିଲା ଉପରେ ଭରସା ରଖି ମୁଁ ତାକୁ ଛାଡ଼ୁଛି। ଆମେମାନେ ସମସ୍ତେ ଫ୍ୟାମିଲି ସପୋର୍ଟ କରୁଛୁ, ତାକୁ ଛାଡ଼ୁଛୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ସେ ଆଜି ପୁରା ଅଲ୍ ଓଡ଼ିଶାରେ କଭର୍ କରିଛି, ପ୍ରାୟ ଅଧିକାଂଶ ଷ୍ଟେଟ୍ ସିଏ କଭର୍ କରିଛି। ତେଣୁ ମୁଁ ଚାହୁଁଛି ଯଦି ତାକୁ କିଛି, ମୁଁ ବି ଭଗବାନ ପାଖରେ ସେତିକି ଆଶୀର୍ବାଦ କରୁଛି, ସେ କେମିତି ରାଜ୍ୟରେ ହଉ କି ରାଜ୍ୟରେ ରାଜ୍ୟ ବାହାରେ ହଉ, ସେ କିଛି ତା'ର ନାଁଟା କମେଇ ପାରିଲେ ଆମେମାନେ ସମସ୍ତେ ଟିକେ ଖୁସି ହେବୁ। ସେ ସବୁଥିରେ ଆଗରେ, ସେ ଆକାଶରେ ଉଡ଼େ, ସେ ପ୍ରତିଟି ପରୀକ୍ଷାରେ ପୁଅଙ୍କୁ ମାତ ଦିଏ, ସେ ଯବାନ ହୋଇ ଦେଶ ସେବା କରେ, ସେ ତିନି ବାହିନୀର ସୁପ୍ରିମ୍ କମାଣ୍ଡର ବି ବନେ। ସେ ନାରୀ, ତା ପାଇଁ ଅସମ୍ଭବ ବୋଲି କିଛି ନାହିଁ, ଆଉ ଏହାକୁ ପ୍ରମାଣ କରିଛନ୍ତି ସେଲିନା। ପେଶା ପୁରୁଷ କି ମହିଳାଙ୍କର ହୋଇନଥାଏ, ଏଠି ସମସ୍ତେ ମଣିଷ, ସମସ୍ତଙ୍କର ଗୋଟିଏ ପରିଚୟ, ପ୍ରେରଣା ଯାହାର ନାଁ, ସିଏ ସେଲିନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।